ତ ସକାଳ ହଉ ସମସ୍ତେ ଚା ପିଉଛନ୍ତି, ଆଉ ଚାହା କି କଫି କି ଲେମନ୍ ଟି କ'ଣ ସବୁ ପିଉଛନ୍ତି। ବର୍ତ୍ତମାନ ଆମ ସକାଳ ବେଳେ କିଏ କେଉଁ ଭଳିଆ ଚାହା କି କ'ଣ ତିଆରି ହେଉଛି ସେ ଦେଖିବେ। ଲକି ଆମର ତିଆରି କରିଛି, ଦେଖାଉଛି ଆପଣଙ୍କୁ। ଲକି ମର୍ଣ୍ଣିଂ, କ'ଣ କରୁଛ? କ'ଣ କରୁଛି କ'ଣ, ଆମ ପତିଦେବଙ୍କର କହିବା ଅନୁସାରେ, ତାଙ୍କ ଆଦେଶ ଅନୁସାରେ ମୁଁ କରୁଛି ଗୋଟେ ଜୁସ୍ଟେ। ଶୁଭୁନି, ହଁ ମାନେ ତମ କହିବା ଅନୁସାରେ ମୁଁ ଗୋଟେ ଜୁସ୍ଟେ କରୁଛି। କୋଉ ଜୁସ୍? ମାନେ ଦେହ ପାଇଁ ଭଲ ସେଇଟା, ସକାଳୁ କଫି ଚା ପିଇବା ଜୁସ୍ରେ ପଡିବ, ଏଇଟା ପିଇଲେ ବି ଭଲ। କ'ଣ କ'ଣ ଜୁସ୍ରେ ପଡିବ? ଜୁସ୍ରେ ଏଇଟା ହେଉଛି କଞ୍ଚା ହଳଦୀ। କଞ୍ଚା ହଳଦୀ, ଏ କ'ଣ ହଳଦୀରେ ଏମିତି ଦେଖ? ଏଇଟା ହେଲା ଅଦା। ଆଚ୍ଛା, ପୁରା ଅରେଞ୍ଜ ଦେଖ। ଏଇଟା ହେଲା ଅଦା, ହଳଦୀ ଅଦା, ଆଉ କଲରା ଦିଟା, କଲରା ପଡିବ, ଆଉ ଲେମ୍ବୁ, ଲେମ୍ବୁ ଯେତେ ପକେଇଲେ ଚଳିବ। ମୁଁ କିନ୍ତୁ ତିନିଟା ନେଇଛି ଆଉ ଲେମ୍ବୁ, ଆଉ ଏଇଟା ଅଁଳା, ଅଁଳା କଞ୍ଚା, ଅଁଳା କଞ୍ଚା, ଅଁଳା ଲେମ୍ବୁ, ଅଁଳା ଏଇଟା ଭୃଷଙ୍ଗ ପତ୍ର, ଘାସ ଘାସରେ କଣ ଥୁଆ ହେଇଛି? ହଁ ଘାସ ଭୃଷଙ୍ଗ ପତ୍ର। ଏଇଟା ଏଇଟା ହେଉଛି ଧନିଆ ପତ୍ର, ଧନିଆ। ଓ ବାବା, ଏଇଟା ହେଉଛି ଇଏ ପୁଦିନା ପତ୍ର, ସେତିକି ପଡିକି ଗ୍ରାଇଣ୍ଡିଂ ହବ, ଜୁସ୍ ହବ। ଏଇଟା କ'ଣ ହବ? କେତେ ଗ୍ଲାସ ପିଇବ? କେତେ ଗ୍ଲାସ ହବ ବା, ଏତିକି ଟିକେ ବହଳେ ବହଳେ ହବ, ତମେ ଟିକେ ପିଇବି ଗୋଟେ ଗ୍ଲାସ, ଦୁଇ ଗ୍ଲାସ ହେଲେ ପିଇବୁ। ଅମୃତ ପିଇବୁ, ଅମୃତ ଆସ। ହଉ, ଆଉ ଥରେ ଆଉ କଣ ପିଇବ? ଭଲ ଲାଗୁନି ନ ପିଅ, ଯଦି ଗରମ ପାଣି କରିକି ନ ଖୋସୁ ଲେମ୍ବୁ ଚୁପୁଡ଼ି ଖାଲି ପିଅ। ମୋଟି ଯୋଉ ପୋଟଳି ହେଇଛ ଛୁଆ ହାତୀରୁ ପୁରା ଚର୍ବି ଝଡ଼େଇ ଦବ। ହଉ ହଉ, ପିଆ ସାଙ୍ଗ ମତ, ମୁଁ ପ୍ରୋସେସ ସରିଲା ପରେ ଆପଣଙ୍କୁ କହିବି କେମିତି। ସରି ଲେମ୍ବୁ ବର୍ତ୍ତମାନ ଆମର ଲାଷ୍ଟ ଖାଲି ଚିପୁଡ଼ା ହବ। ଲେମ୍ବୁ କେତେଟା ପକେଇବ? ତିନିଟା ଗ୍ରାଇଣ୍ଡରିଂ ସାଙ୍ଗମାନେ ହବ। ଆଉ ଫାଷ୍ଟ ପହିଲା ଆମର ଏଇଟା ଭୃଷଙ୍ଗ ପତ୍ର, କଲରା, ଆଉ ଏଇଟା ସବୁ କଟା ହେଇଛି ପତ୍ର ସବୁ, ଏଇଟା ଅଁଳା, ହଳଦୀ, ଅଦା, ଆଉ କଲରା। ଆଉ ଯଦି ନିମ୍ବ ପତ୍ର ଯଦି ମିଳିବ, ନିମ୍ବ ପତ୍ର ବି ବେଷ୍ଟ, ନିମ୍ବ ପତ୍ର ଯଦି ମିଳିଲେ ଆହୁରି ଭଲ। ଆଉ ସମସ୍ତେ ଜୁସ୍ଟା କରି ପିଅନ୍ତୁ, ଟେଷ୍ଟ କରନ୍ତୁ। ଆଉ ଟିକେ ବିଟ୍ ଲୁଣ ପଡ଼ିବ, ଟେଷ୍ଟ ନେଲା ହାଲକା ଲୁଣ ଟିକେ ପକେଇଦେବେ, ଟିକେ ମସ୍ତ ଲାଗିବ। ଦେଖି ପିଅନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଂ କରିକି ଟୋଟାଲ ସରିଲା ବେଳକୁ ଟେଷ୍ଟ ଆସେ ଯାର ପୁଦିନାର ଆଉ ଅଁଳାର ନା। ଅଁଳାଟା ବା ବେଷ୍ଟ, ସିଏ ଆମ ସାର୍ କହୁଥିଲେ, କହିଲେ ଆଗରୁ ଏ ଫୋର୍ ଥିଲା ଆମ୍ଲା, ଆମ୍ଲା ମାନେ ଅଁଳା, ଓଡ଼ିଆରେ ଅଁଳା, ଇଂଲିଶରେ ଆମ୍ଲା କହନ୍ତି, ମାନେ ଆମର ଇଏରେ ବହିରେ ପଠାଉଥିଲା। ତାପରେ ତାକୁ ଚେଞ୍ଜ କରି ଏ ଫୋର୍ ଆପୁଲୁ ଆପୁଲୁ କରିଦେଲେ, ଆପୁଲୁ। ବର୍ତ୍ତମାନ ସେ ଆପୁଲୁ ମୋବାଇଲ ହିଁ ବର୍ତ୍ତମାନ ସୁଟିଂ ମୁଁ କରୁଛି, ଆପୁଲୁ, ସରି କହିଲି ଖରାପ। ତ ଏଥିପାଇଁ କ'ଣ ଏଇଟା ଆମର ଅଁଳାଟାକୁ ଭଲ ସାଙ୍ଗମାନେ, ଆଜି ଗାଁ ଗହଳିରେ ସବୁଠି ପ୍ରାୟ ଗଛ ମଧ୍ୟ କ'ଣ ସବୁ ଅଁଳା ଗଛ ଥିବ, ଏଠି କିଣାକୁ ପଡୁଛି। ଆଉ ହଁ, ଟିକେ ଲୁଣ ହାଲକା ପକେଇବ। ଆରେ ଏଠି କ'ଣ କରୁଛ? କ'ଣ କରୁଛ? ଭୁଲ କାମ କରୁଛ? ପିସି, ଆଇ ଲଭ୍ ୟୁ, ଇଆଡ଼ ନେଇକ, ଆଇ ଲଭ୍ ୟୁ, କିସ୍ କରିଦେ, ଚୁମା ଦେଇଦେ, ନା ଇଆଡ଼େ ଦେ, କ୍ୟାମେରାକୁ ଦେବୁ ନା ତୁ ମନ ଦେ, ଚୁମା ଦେ, କ'ଣ କରୁଛ? ହଉ ଜଲ୍ଦି କର, ଗ୍ରାଇଣ୍ଡିଂ ଗ୍ରାଇଣ୍ଡରିଂ ଜଲ୍ଦି କଲ। ବର୍ତ୍ତମାନ ଟିକେ ହାଲକା ଗାଢା ଅଛି, ଆଉ ଟିକେ ପାଣି ମିଶିବ, ପାଣି ମିଶିଲା ପରେ ସେଠି ଲାଷ୍ଟ ପିଇବନି, ଜବରଦସ୍ତି ପିଇବ, ପିଇବନି, ସବୁ ପିଇବ। ଆଜିକାଲି ଗୋଟେ ଧଳା କପଡ଼ାରେ ଖାଲି ଚୁପୁଡ଼ିକି ତାର ଯୋଉ ପାଣିଟା ବାହାର କରିବା, ତାପରେ ଲେମ୍ବୁ ଚିପୁଡ଼ିଆ, ଲୁଣ ଟିକେ ପକେଇଦବା। ଆଉ ହେଲା, ବର୍ତ୍ତମାନ ଆମର ଜୁସ୍ ରେଡି, ଆଉ ଜୁସ୍ ତ ନୁହଁ, ଏଟା ଦେଖନ୍ତୁ ସବୁ ପ୍ରକାର ମିଶିଛି ଏଥିରେ। ତମେ ଦେଇଟୁ ପିଅ, ପିଉ ନା ଦିଟ, ତମେ ପିଅ, ପିଅ ଆଗ, ତମେ ପିଇ ସାର, ତମେ ଅଛି ତ, ପିଲ କେମିତି ଲାଗୁଛି ଦେଖିଆ, ପିଲୁ କହୁଛ ନା ଏମିତି ମନରୁ କହୁଛ ନା ରେଡ଼ି।
ଆରେ କାଢା ହେଇଯିବ ତମେ ଟିକେ ପିଅ ଏତେ ମୁଁ ପିଇବି ପିଅ ମ ମୁଁ ଏତେ ପିଇବି ତମେ ପିଇ ଦିଅ ପିଅ ଦେଖେ ଲାଗୁ ଟେଷ୍ଟ କର ଜିରୋ ପିଇ କହିବ କେନ ଲାଗୁଛି ବୋଲ ପାକ ପିଅ ବୋଲ ନା ବାଲ ନିଅ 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 ଏରେ ଆଉ ଦିରୋ ପିଅ ଆରେ ପିଅ ଏତେ ଭଲ ଲାଗୁଛି ହଁ ଦାନ୍ତ ନା ବାଲ ରାଗ ଲାଗିଲାଣି ମୁଁ ଜଡ଼ା ପକେଇ ଦେବି ଟଣ୍ଟି ପଡିଲାଣି ପିଅ ଟଣ୍ଟି ପଡିଲାଣି ପିତା ଟଣ୍ଟି ଆ कलरा पड़ी आकल निम पत्र पड़ता ना आता है था पिऊन कहीं रोल देखो पिऊन बात कर टेस्ट लगे सुंदर लगुच बांति लगुच ग्राइंडिंग चुपड़ा कपड़ा चल चलिए कड़े लास्ट लंका गड़का दी काटी पकईदेव पीऊ न छुआ मैंने बड़ टेस्ट लगे ये जानपन कही पार भल लगे टेस्ट टेस्ट जो टेस्ट न लगे देह भल बहुत भल समे डेली कर आ खंडा हल्दी पड़ता है हालांकि जब भल लगुनि हालांका बिटरण टे पकईद लेबू दुटा तीन चिपुट चलो हालांकि बिटोड़ मस्त लगे अँला जितने पक भल दी तीन अँला पक दीटा दीटा पकड़े आप तीन टाइम पकड़े डेली कर पीयंतु गोटे मस कंटिन्यू कर लगे मस्त लगे चाहा कफी किसी लाभ ना पीयंतु रेडी ओके कल पीब तो ओके ओके।